ଦେଶବାସୀ ୟୁରୋପ ସ୍ୱପ୍ନ ଦେଖୁଥିବା ବେଳେ ସ୍ୱପ୍ନ ଭାଙ୍ଗୁଛି ଡେଙ୍ଗୁ ମଶା। କଟକରେ ଡେଙ୍ଗୁ ବଢ଼ାଉଛି ଚିନ୍ତା। ସିଡିଏ ସେକ୍ଟର 11 ପାଲଟିଛି ହଟସ୍ପଟ। କଟକକୁ ୟୁରୋପରେ ପରିଣତ କରିବାର ସ୍ୱପ୍ନ ଦେଖିବା ଭୁଲ ନୁହେଁ, କିନ୍ତୁ ସାଧାରଣ ମଶା ଆଗରେ ଯେଉଁ ପ୍ରଶାସନ ହାତ ଗୋଡ଼ ଟେକି ସାରିଛି, ସିଏ ଏହି ସ୍ୱପ୍ନ ଦେଖିବା ହାସ୍ୟାସ୍ପଦ। ସିଡିଏ ସେକ୍ଟର 11ରେ ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ। ଏ ଦୃଶ୍ୟ ହେଉଛି ସିଡିଏ ସେକ୍ଟର 11 ସିଏନ୍ଜି ପେଟ୍ରୋଲ ପମ୍ପ ଗଡ଼ାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରର ଦୃଶ୍ୟ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା କୂଅରେ ଦୀର୍ଘ ଦିନ ହେଲା ଜମା ହୋଇ ରହିଛି ବର୍ଷା ପାଣି। କେବଳ ଏତିକି ନୁହେଁ, ଏହି ଅଞ୍ଚଳର ରାସ୍ତା ଉପରେ ଦୀର୍ଘ ଦିନ ଧରି ଜମି ରହୁଛି ବର୍ଷା ପାଣି। ବେସରକାରୀ ତଥ୍ୟ କହୁଛି ଏହି ଅଞ୍ଚଳରେ ପାଖାପାଖି 500ରୁ ଅଧିକ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ। ଇଏ ତ ଗୋଟିଏ ଅଞ୍ଚଳ, କଟକ ସହରର ନାଳ ନର୍ଦ୍ଦମାର ଯେ ଅବସ୍ଥା କ'ଣ, ଇଏ କାହାକୁ ବା ଅଛପା। ଘରେ ଆମେ ଖାଲି କୁଣ୍ଡ କିମ୍ବା ଖାଲି ଜାଗାରେ କିଛି ପାଣି ରଖୁନୁ, କି ଛାତ ଉପରେ ହଉ କିମ୍ବା ରାସ୍ତାରେ ହଉ, କିନ୍ତୁ ରାସ୍ତା ପାଣିକୁ ଆମେ କ'ଣ କରିବୁ? ତାର ଉତ୍ତର ଯଦି ପ୍ରଶାସନ ଆମକୁ ଦିଅନ୍ତା ତାହେଲେ ଆମେ ଉପକୃତ ହୁଅନ୍ତୁ। କଟକ ଭିତରେ ଯଦି ସବୁଚାଇ ବେଶୀ ଡେଙ୍ଗୁ ଆକ୍ରାନ୍ତ ହେଇଥିଲା ତାହେଲେ ସେକ୍ଟର 11 ଦେଖିଲା 500-600 ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ଏଥିରେ। ଆଉ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଯାଇ ମାନେ ଟେଷ୍ଟ କରୁନାହାନ୍ତି ବୋଲି ତାଙ୍କ ପାଖରେ ରିପୋର୍ଟ ବହୁତ କମ୍। ଜଣେ ମଧ୍ୟ 3Dରୁ ଗୋଟେ ଲେଡ଼ିଜ୍ ଜଣେ ମଧ୍ୟ ଏକ୍ସପାୟାର କରିଗଲେଣି। ମଶା ଧୂଆଁର ଦେଖା ନାହିଁ କି ମାନେ କୌଣସି, ଦେଖନ୍ତୁ ରାସ୍ତାର ଅବସ୍ଥା ଯାହା ଦେଖିବେ ଆପଣ, ମାନେ ରାସ୍ତା ଘରୁ ବାହାରି ହଉନି, ଏତେ ଅପରିଷ୍କାର ସୋରେଜ ସିଷ୍ଟମ, ଏତେ ଯେ ସୋରେଜ ପାଣି ରାସ୍ତାରେ ଭାସୁଛି, ସବୁବେଳେ ପାଣି, ବର୍ଷା ପାଣି, ଡ୍ରେନେଜ ପାଣି ଘର ଘରେ ଭାସୁଛି। ଘର ଘରେ ଆଜି ଡେଙ୍ଗୁ, ମୋତେ ବି ହେଇଥିଲା, ମୋତେ ଏବେ 2-3 ଦିନ ହବ ଏବେ ଛାଡ଼ିଛି ଡେଙ୍ଗୁ ଜ୍ୱର। ତ ନା ମଶା ତେଲ ପଡୁଛି, ନା ମଶା ଧୂଆଁ ବି ଆସୁଛି। ସିଏମ୍ସିର କିଛି ପଦକ୍ଷେପ ନାହିଁ କି ଜିଲ୍ଲା ପ୍ରଶାସନ ଟୋଟାଲ 91 ଅନୁମାନ ରାକ୍ଷୀ ବୁଝି ଦେଇଛି ପୁରା। ମୌସୁମୀ ବର୍ଷା ପୂର୍ବରୁ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି କୌଣସି ପଦକ୍ଷେପ ନେଇ ନାହିଁ। କାଁ ଭାଁ କିଛି ୱାର୍ଡରେ ମଶା ତେଲ ଓ ସ୍କୁଲ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରି ଚୁପ୍ ହୋଇ ବସି ରହିଛି ସିଏମ୍ସି। ସରକାରୀ ତଥ୍ୟ ଅନୁସାରେ ଏବେ ସହରରେ 102 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ମୁକାବିଲା ନେଇ ସିଏମ୍ସିର ନିୟମ ଅନୁସାରେ ବୁଶ୍ କଟିଂ କରିବା ପରେ ମଶା ତେଲ ପକାଇବା କଥା। ଏଥିପାଇଁ ପ୍ରତିଟି ୱାର୍ଡକୁ ପ୍ରତିଦିନ 5 ଲିଟର ଲେଖାଏଁ ତେଲ ଦିଆଯିବା ସହ 2 ଜଣ କୁଲି ଓ ଜଣେ ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲେ ବାସ୍ତବ ରୂପ ଦେଖିଲେ ଉଠୁଛି ଅନେକ ପ୍ରଶ୍ନ। କଟକ ସହରକୁ ମଶା ମୁକ୍ତ କରିବା ପାଇଁ ମେୟର ସୁବାସ ସିଂଙ୍କ ଭିଜନ ଗଲା କୁଆଡ଼େ? ଆମେ 4ଟା ଟିମ୍, 20 ଜଣ ଲେଖା ବିଭିନ୍ନ କାଟାଗୋରୀ ଅପେକ୍ଷା ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି। ବର୍ତ୍ତମାନ ଯେଉଁ କେସ୍ ବାହାରିଲେ ଆମେ ଅର୍ବାନ PHC କି ଆମେ ସବୁ ହ୍ୟାଣ୍ଡ ଓଭର କରିଛୁ। ତାଙ୍କ ଅଣ୍ଡରରେ ଯେଉଁ ପେସେଣ୍ଟ ରହିଲେ ସେମାନେ ତାର ଯତ୍ନ ନେବେ। ଆମର କେବଳ ଆଣ୍ଟି ଲାର୍ଭାଲ ପାର୍ଟ ଟେଷ୍ଟିଂ ଡେବାଟା PHCCSରେ ନେଇକରି ସେମାନେ ପଠାଇବେ ସେଣ୍ଟିନେଲ ସାଇଟ୍, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ SCB। ବାହାରେ କୌଣସି ଟେଷ୍ଟ ଆକ୍ସେପ୍ଟେଡ୍ ନୁହେଁ, କାହିଁକି ନା ଏଇଟା ଏଲିସା ଟେଷ୍ଟ କରୁନାହାନ୍ତି, ସେମାନେ କାର୍ଡ ଟେଷ୍ଟ କରୁଛନ୍ତି। କାର୍ଡ ଟେଷ୍ଟଟା ହେଉଛି ବହୁତ ଫଲ୍ସ ପଜିଟିଭ ବାହାରିବ, ତେଣୁ ଲୋକ ଅନ୍ନେସେସରୀ ଟେନସନ୍ ହେବେ। ତେଣୁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ସେମାନେ ଏଲିସା ଟେଷ୍ଟ କରେଇବେ, କେବଳ ଯେଉଁଟା ଡେଜିଗ୍ନେଟେଡ୍, ଯେଉଁଟା DHS ଆଣ୍ଡ SCB। ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ ମାସରୁ 102 କେସ୍ ଆମର, ତେଣୁ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ଯେଉଁଟା ଆପଣଙ୍କର ଯାହା ହେଲା ଆମ କତିକି ପ୍ରତ୍ୟେକ ଦିନ ଇଭିନିଂରେ ଆମେ ଅପଡେଟ୍ କରାହେଉଛି। ନା ତତ୍ପରତା, ନା ଇଚ୍ଛା ଶକ୍ତି, ଲାଗୁଛି ସିଏମ୍ସିର କାମ ବୋଧେ କେବଳ ସ୍ୱପ୍ନ ଦେଖିବା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ଓ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।